2018 ମୁଁ ଚିନ୍ତା କଲି କି ମୁଁ ସିଧାସଳଖ ମୋ ବ୍ୟକ୍ତିଗତ ଜୀବନରୁ ମୁଁ ଓହରି ଯାଇ ସାଧାରଣ ଜୀବନଯାପନ କରି ମୁଁ ଲୋକମାନଙ୍କ ସେବା କରିବି। ଏଥିପାଇଁ ମୁଁ ଚାକିରିରୁ ଅବସର ନେଲି। ଲୋକଙ୍କ ସହ ଯୋଡ଼ି ହେବି, ସେବା କରିବି, ଏଭଳି ମନୋଭାବ ରଖି ସରକାରୀ ଚାକିରିକୁ କରିଦେଲେ ତୁଚ୍ଛ। ରାଜନୀତି ମୈଦାନରେ ଉଚ୍ଚ ଶିକ୍ଷିତ ଆଦିବାସୀ ଯୁବକ ପୋଲିସ ବିଭାଗ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ନାରାୟଣଗୁଡ଼ା ଗାଁର ଆଦିବାସୀ ଯୁବକ ରବି ଶଙ୍କର ଗମାଙ୍ଗ ତୃଣମୂଳ ସ୍ତରରୁ ଲୋକଙ୍କ ସେବା କରିବା ପାଇଁ ଓ ନିଜ ମାଟିର ମୁହଁକୁ ଭୁଲି ନପାରି ପୋଲିସ ଅଫିସର ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବିଜେପିରେ ଜିଲ୍ଲା ସମ୍ପାଦକ ଭାବେ ଯୋଗ ଦେଇଥିଲେ ଆଉ ଏବେ ହୁକୁମ୍ବା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ସେମାନଙ୍କ ଦୁଃଖ ସୁଖ ଆଉ ଯେକୌଣସି ପରିସ୍ଥିତିରେ ବି ମୁଁ ତାଙ୍କ କଥାକୁ ବୁଝି ବିଭିନ୍ନ ସରକାରୀ ଅଫିସକୁ ଯାଇକି ମୁଁ ଲଢ଼େଇ କରୁଛି ଏବଂ ଲୋକମାନଙ୍କର ଯେଉଁ ହକ୍ ଅଛି, ହକ୍ ପାଇବା ପାଇଁ ଆଜି ମୁଁ ଏହି ରାସ୍ତାକୁ ଆପଣାଇ ନେଇଛି। 2018ରୁ ଚାକିରିରୁ ଅବସର ନେଇଥିଲେ ରବି ଶଙ୍କର, ପରେ ସେ ଭାରତୀୟ ଜନତା ପାର୍ଟି ଦଳରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ପରେ ବି ନିଜ ଅଞ୍ଚଳର ବିକାଶ ହୋଇନଥିବା ସେ ଆଖିରେ ଦେଖିଥିବା କହିଛନ୍ତି। ସେଇଥିପାଇଁ ନିଜ ଗାଁ ମାଟିର ଋଣ ସୁଝିବା ପାଇଁ ସେ ଏବେ କାମ କରିବାକୁ କହିଛନ୍ତି। ପାଠ ପଢ଼ିଲି, ନିଜ ପାଇଁ ମୁଁ ଏତେ ରୋଜଗାର କଲି, କିନ୍ତୁ ମୁଁ ସୋସାଇଟିକୁ କ'ଣ ଦେଇପାରିଲି, ସୋସାଇଟି ପାଇଁ ମୁଁ କ'ଣ କରିପାରିଲି, ମୋ ଦେଶ ପାଇଁ କ'ଣ କରିପାରିଲି, ମୋ ଗାଁ ମାଟି ପାଇଁ କ'ଣ କରିପାରିଲି। ଗାଁ ମାଟିକୁ ମୁଁ ତାର ଋଣ ସୁଝିବା ପାଇଁ ଆଜି ମୁଁ ଏହି ପଦକ୍ଷେପ ନେଇଛି ଆଉ ମୋର ଯେତେ ମୋର ଦେହରେ ଶକ୍ତି ଅଛି ସେ ଅନୁସାରେ ମୁଁ ସାଧାରଣ ଜୀବନରେ ଯାପନ କରୁଥିବା ଲୋକମାନଙ୍କର ସେବା କଲେ ମୁଁ ତା ପାଇଁ ମୋତେ ଶାନ୍ତି ମିଳିବ। ସାଧାରଣ ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ଶକ୍ତି ରବି ଶଙ୍କରଙ୍କର ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେବାକୁ ବାଧ୍ୟ କଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।